ମହାମାରୀ ସମୟରେ ପରିବାର ପ୍ରତିପୋଷଣ ପାଇଁ ପୁରୁଷମାନେ ସଂଘର୍ଷ ଚଳାଇଥିବା ବେଳେ ନାବାର୍ଡ ସହାୟତାରେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଡାର ତତ୍ତ୍ୱାବଧାନରେ ଗ୍ରାମୀଣ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବା ସବୁଠାରୁ ବଡ଼ କଥା। ଯୁବ ସମାଜସେବୀ ଈଶ୍ୱର ଆଚାର୍ଯ୍ୟଙ୍କ ନିଷ୍ଠାପର ଉଦ୍ୟମ ଫଳରେ ବିଭିନ୍ନ ଗ୍ରାମୀଣ ମହିଳାମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯିବା ଦେଖିବାକୁ ମିଳିଥିଲା। ଏ ଗ୍ରାମୀଣ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବା ଥିଲା ସେଡା ଭଳି ଅନୁଷ୍ଠାନର ମୂଳ ଲକ୍ଷ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ବେଣୀପୁର ଅଞ୍ଚଳର ମହିଳାମାନେ ନାବାର୍ଡ ସହାୟତା ଓ ସେଡାର ସହଯୋଗ ସାଙ୍ଗକୁ ବ୍ୟାଙ୍କ ମାଧ୍ୟମରେ ଆର୍ଥିକ ସମ୍ବଳ ଯୋଗାଡ଼ କରିବା ପରେ ପେପର ପ୍ଲେଟ୍, ଥାଳି, ଦନା ଓ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରି ବେଶ୍ ଦୁଇ ପଇସା ରୋଜଗାର କରିଆସୁଛନ୍ତି। ଏହି ମହିଳାମାନେ କରୋନା ସମୟରେ ଘରେ ନ ବସି ଏକ ଲଘୁ ଉଦ୍ୟୋଗ ମାଧ୍ୟମରେ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଥିବାରୁ ସେମାନେ ଅନ୍ୟମାନଙ୍କୁ ଅନୁରୂପ ଭାବେ ରୋଜଗାରର ରାସ୍ତା ଦେଖାଇ ପାରିଥିବା କୁହାଯାଇଛି। ଯେଉଁଥିରୁ ପ୍ରତ୍ୟେକ ମହିଳା ମାସିକ 3ରୁ 4 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଏହି ପ୍ରକଳ୍ପ ପାଇଁ ବ୍ୟାଙ୍କ ଅଫ୍ ବରୋଦା ଋଣ ଯୋଗାଇ ଦେଇଥିଲା। ସେଥିରୁ 1,35,000 ଟଙ୍କା ଦେଇ ଦୁଇଟି ମେସିନ୍ ବସାଇଥିଲେ। ଆଜି ଏହି ଉଦ୍ୟୋଗ ପକ୍ଷରୁ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡିଡିଏମ୍ ନାବାର୍ଡ କେନ୍ଦ୍ରାପଡ଼ା ଅଶୋକ କୁମାର ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ଏଲଡିଏମ୍ ନାବାର୍ଡ କେନ୍ଦ୍ରାପଡ଼ା ଏମ୍କେ ମିତ୍ର, ଅତିଥି ଭାବେ ବ୍ୟାଙ୍କ ଅଫ୍ ବରୋଦା ଶାଖା ପରିଚାଳକ କେନ୍ଦ୍ରାପଡ଼ା ବିଧାନ ସାହୁ, ସେଡାର ସମ୍ପାଦକ ଈଶ୍ୱର ଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଏ ଗ୍ରାମୀଣ ମହିଳାମାନଙ୍କ ନିଷ୍ଠା ଓ କାର୍ଯ୍ୟଦକ୍ଷତାକୁ ବେଶ୍ ପ୍ରଶଂସା କରିଥିଲେ। ଜୀବିକା ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ ଜରିଆରେ ଗ୍ରାମୀଣ ମହିଳାମାନଙ୍କ ପରିବାର ଆତ୍ମନିର୍ଭରଶୀଳ ହୋଇପାରୁଛି ସେ କଥା ନୁହେଁ, ବରଂ ସମାଜର ବୃହତ୍ତର ଅଭିବୃଦ୍ଧିରେ ଏମାନଙ୍କ ଭାଗିଦାରୀ ବେଶ୍ ଗୁରୁତ୍ୱପୂର୍ଣ୍ଣ, ଏହାକୁ ଅସ୍ୱୀକାର କରାଯାଇ ନପାରେ। କ'ଣ ଆପଣଙ୍କ ନାଁ? ନମିତା ସାହୁ। କେଉଁ ଏରିଆ? ବେଣୀପୁର। ଏଇ, ଆପଣ କ'ଣ ଅଛନ୍ତି? ମୁଁ ବେଣୀପୁର ଜିପି ଫେଡେରେସନର ସେକ୍ରେଟାରୀ। କେତେ ଜଣ ମେମ୍ବର ଅଛନ୍ତି? ଆମ ସେ ଏଥିରେ 90 ଜଣ। କ'ଣ ଆଜି ଆଜି ପେପର ପ୍ଲେଟ୍ର ପ୍ରଥମେ 2019 ମସିହା ଅଗଷ୍ଟ 23 ତାରିଖ ଦିନ ଆରମ୍ଭ ହୋଇଥିଲା। ନାବାର୍ଡ଼ ସହାୟତାରେ, ସେଡ଼ାର ଆନୁକୂଲ୍ୟରେ ଆମେ 26ଟି ଗ୍ରୁପ୍ ଆମ ବେଣୀପୁର ପଞ୍ଚାୟତରୁ ନେଇଥିଲୁ। ଏଥିରେ 90 ଜଣ ମହିଳାଙ୍କୁ ଆମେ ସ୍ୱାବଲମ୍ବୀ କରିବାର ଆମର ଲକ୍ଷ୍ୟ ଥିଲା। ନାବାର୍ଡ଼ ସହାୟତାରେ ଆମେ ବ୍ୟାଙ୍କରୁ, ବ୍ୟାଙ୍କ ଅଫ୍ ବରୋଦାରୁ ଲୋନ୍ ପାଇ ଆମେ ମେସିନାରୀ କିଣି, ତାର କଞ୍ଚାମାଲ କିଣି ଗ୍ରାମାଞ୍ଚଳର ସମସ୍ତ ଘରେ ଘରେ ଯାହାର ସବୁ ଆବଶ୍ୟକତା ତାଙ୍କୁ ଆମେ ଯୋଗାଇଛୁ। ଆଉ ନିକଟସ୍ଥ ବାଲିଚନ୍ଦ୍ରପୁର, କେନ୍ଦ୍ରାପଡ଼ା ଆଉ ଚଣ୍ଡିଖୋଲ ଆଉ ସେଡ଼ା ଆନୁକୂଲ୍ୟରେ ତାଙ୍କ କଟକକୁ କିଛି ବି ଆମେ ଜିନିଷ ତିଆରି କରି ବିକ୍ରି କରୁଛୁ। ଆଜ୍ଞା, କୋଭିଡ଼ ସମୟରେ ଆମର ଏଇଟା ମିଳିଥିଲା। ହଠାତ୍ ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ଆମେ 26ଟି ପଞ୍ଚାୟତ, ଆମ ଡେରାବିଶ ବ୍ଲକର 26ଟି ପଞ୍ଚାୟତକୁ ଆମର କୋଭିଡ଼ ଏଥିରେ ଯୋଉ ରୋଷେଇ ହେଉଥିଲା, ଆମେ ସେଠାରେ ଦେଉଥିଲୁ। ଏବେ ସବୁ ଯେହେତୁ କୋଭିଡ଼ ମହାମାରୀ ସାରା ଦେଶରେ ଆତଙ୍କ ରାଜ କରିଛି ଆଉ ହୋଟେଲ ମାନଙ୍କରେ ଇଏ କରାଯାଉ ନାହିଁ, ତ ଟ୍ରେ ବ୍ୟବହାର କରାଯାଉନି, ଆମେ ଏଇ ଜିନିଷକୁ ନେଇକି ଦେଉଛୁ। ଆପଣଙ୍କ ନାଁ? କେଉଁ ପଞ୍ଚାୟତ? ବେଣୀପୁର ପଞ୍ଚାୟତ। କ'ଣ ଆପଣ ଅଛନ୍ତି? ପ୍ରେସିଡେଣ୍ଟ। କ'ଣ କହିବେ, ଆଜି ମହିଳାମାନଙ୍କୁ ଧରିକି କେଉଁ ଏସ୍ ଏଚ୍ ଗ୍ରୁପ୍ରେ ଅଛନ୍ତି? ଦୁର୍ଗା କିଶୋର। କ'ଣ କହିବେ, ଏଠି ଯେଉଁ ଆପଣ ଏତେ ମହିଳାମାନଙ୍କୁ ଧରିକି ଅଛନ୍ତି, କ'ଣ କହିବେ? ମହିଳାମାନଙ୍କୁ ଧରିକି ଆମର ପେପର ପ୍ଲେଟ୍ ଦ୍ୱାରା ଯେଉଁ କି ହେଉଛି, ଆମର କୋଭିଡ଼ ଟାଇମ୍ରେ ସମସ୍ତେ ଘରେ ବସିଥିଲେ ଆଉ ମହିଳାମାନଙ୍କୁ କିଛି ଜମା କରିକି ସମସ୍ତଙ୍କୁ 90 ଜଣଙ୍କୁ ନେଇକି ପେପର ପ୍ଲେଟ୍ କାମ ଆରମ୍ଭ କରିଛୁ। ସେଥିରୁ କିଛି ଉନ୍ନତି ହେଉଛି ସମସ୍ତେ। କେତେ ଲୋକ ରୋଜଗାରର ସୁବିଧା ପାଇପାରୁଛନ୍ତି? 90 ଜଣ। ଆପଣ କେଉଁ ସଂସ୍ଥା ଲୋନ୍ ଦେଇଥିଲେ? ନାବାର୍ଡ଼। ନାବାର୍ଡ଼ କେତେ ଟଙ୍କା ଦେଇଥିଲା? କ'ଣ ନାଁ? ମୋ ନାଁ ଈଶ୍ୱର ଚନ୍ଦ୍ର ଆଚାର୍ଯ୍ୟ। ଆଉ ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଡା, ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଆସୋସିଏସନ୍, ମୁଁ ସାଧାରଣ ସମ୍ପାଦକ ଅଛି। ଆଉ ଏଠି ନାବାର୍ଡ଼ ସଂସ୍ଥା ମାଧ୍ୟମରେ ଆମେ ଗୋଟେ ପେପର ପ୍ଲେଟ୍ ମେକିଂ ଆମେ ଆରମ୍ଭ କରିଥିଲୁ। ଏଠି 90 ଜଣ ମହିଳାଙ୍କୁ ନେଇକରି ଏ ପ୍ରୋଗ୍ରାମ ଆରମ୍ଭ କରିଥିଲୁ। ବର୍ଷକ ପ୍ରୋଗ୍ରାମ, କିନ୍ତୁ ଆମେ ଯେଉଁ ପେଣ୍ଡାମିକ୍ କୋଭିଡ଼ ଆସିଲା, ସେଥିପାଇଁ ଆମର ଟିକେ ଡେରି ହେଲା ଏବଂ ଏଠି ଫ୍ଲଡ୍ ବି ହେଇଥିଲା ଅଗଷ୍ଟ ମାସରେ। କିନ୍ତୁ ତାପରେ ଆମେ ଏଠୁ ମାଆମାନେ ପେପର ପ୍ଲେଟ୍ ତିଆରି କରି କଞ୍ଚାମାଲ ଆମେ କଟକରୁ ଆଣୁଛୁ ଏବଂ ଯେଉଁ ପ୍ରଡକ୍ସନ୍ କରୁଛୁ ତାକୁ ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ, କଟକ, କେନ୍ଦ୍ରାପଡ଼ା ମାର୍କେଟରେ ସପ୍ଲାଏ କରୁଛୁ। ଆମେ ବି ମାର୍କେଟିଂ ଏଜେନ୍ସି ସହିତ ଟାଇ ଅପ୍ କରିଛୁ ଏବଂ ଯେଉଁମାନେ କି ଆମର ଏଠୁ ଷ୍ଟକ୍ କଞ୍ଚାମାଲ ଆସୁଛି ଏବଂ ଷ୍ଟକ୍ ନେଇକି ଯାଉଛନ୍ତି। ପାଖାପାଖି ଏଠି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ 40ରୁ 50 ଜଣ ମହିଳା ଏ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି ଏବଂ ଏଟାକୁ ଆମକୁ ଖୁସି ଲାଗୁଛି। ଏ ଜାଗାରେ ଯେତେବେଳେ କୋଭିଡ଼ ସମୟରେ ପଇସା ଇନକମ୍ କରିବା କଷ୍ଟ ହେଉଥିଲା ଲୋକମାନଙ୍କୁ, ସେତେବେଳେ ଏମାନେ ମାସିକ ଜଣେ ପିଛା 3-4 ହଜାର ଟଙ୍କା ଇନକମ୍ କରିଛନ୍ତି ଏବଂ ସେଇଟା ଆମର ଆଶା ଆହୁରି ଆମେ ବଢ଼େଇବୁ। ଏବଂ ନାବାର୍ଡ଼କୁ ଆମେ, ନାବାର୍ଡ଼ ସଂସ୍ଥା ଧନ୍ୟବାଦ, ନାବାର୍ଡ଼ ସଂସ୍ଥା ଆମ ପାଖେ ପାଖେ ସାହାଯ୍ୟ ଆମକୁ କରିଛି। ସେଥିପାଇଁ ଆମେ ଏ ଅଞ୍ଚଳ ତରଫରୁ ମୋର କୃତଜ୍ଞତା ନାବାର୍ଡ଼ ତରଫ ସଂସ୍ଥାକୁ ଏବଂ ଅନ୍ୟମାନେ ମାନଙ୍କୁ। ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ? ବାର୍ତ୍ତା ଦେବେ? ଆଚ୍ଛା, ବାର୍ତ୍ତା ଦେଉଛୁ ଆମେ କ'ଣ ଏଥିରେ ଆମେ ସ୍ୱାବଲମ୍ବୀ ହେଇଛୁ ଏବଂ ଘରେ ବସିକିରି ଆମେ କିଛି ଇନକମ୍ କରିଛୁ ଏବଂ କିଛି ଆମେ କରିପାରିଲେ ଆମର ପେଟ ଅପୋଷା ରହିବନି, ଆମେ କିଛି ପଇସା ଇନକମ୍ କରିପାରିବା। ଏଇ ବାର୍ତ୍ତା ମୁଁ ମାଆମାନଙ୍କୁ ଦେଉଛି। ଯେକୌଣସି କାମ ହେଉ, ତାକୁ ଯଦି ଭଲ ଭାବରେ ଲାଗିକି ଆମେ କାମ କରିବା, ସେ କାମରେ ନିଶ୍ଚୟ ଆମେ ଫଳ ପାଇବା।